श्री गुरु ब्रह्म महिमालिक शरण गुरु कृपा यूट्यूब चैनल तरफ रु आपण मानको स्वागत जनाई आरंभ करबा को जाउची 2023 मसिया सेप्टेम्बर मासर मासिक राशिफल जेउ माने प्रथम करी आमर एही चैनल को आसुचंती से माने गोटे सब्सक्राइब करी पाखरे आसुथिबा बेल आइकन को दबाई दियंतु जहा द्वारा कि आमर जेउ समय रे वीडियो अपलोड हेबो सर्वप्रथमे आपण मानक पाखरे पहुंची पारिबो। आसंतु एबे आरंभ करिबा 2023 मसिया सेप्टेम्बर मासर मासिक राशिफल। आसंतु एबे जानिबा 2023 मसिया सेप्टेम्बर मासरे मासिक राशिफल विषय मेष राशि रो राशिफल। मेष राशि तीनि गोटी नक्षत्र को नै गठित यथा अश्वनी मेष तीजा मेष और कृतिका मेष एही तीनि गोटी नक्षत्र रो अधिपति यथाक्रमे केतु महादशा शुक्र महादशा और रवि महादशा। अश्वनी नक्षत्र रो प्रकृति एमाने रथ चालक हाथी घोड़ार सवार हेबा एमाने मध्य मेकानिक हो पारंती एमाने वाहन आहरण अपेक्षा वाहनर तत्वज्ञ अधिक होइथान मनरे बहु आशा बांधि थांती फल मिलिबारे विलंब किंबा कम होई पारि थांती कथा कहिबारे बहु चतुर थांती चंचल मना साहसी एही नक्षत्र रो जात व्यक्ति गंड नक्षत्र रे जन्म होई थांती। जन्म समय रे माताकु बहुत कष्ट देई थांती एही नक्षत्र रो लिंग अश्वलिंग। तीजा नक्षत्र कृषि कर्म ओ कृषि व्यवसाय करी लाभवान होंती एही राशि रो अधिपति लग्न ठारू केंद्र कोण किंबा स्वक्षेत्र बा उचांश रे थिबे शुक्र महाग्रह रो दृष्टि थिबो किंबा एकत्र थिबे तेबे जेते गरीब थिले मध्य से जान वाहन निश्चिंत चढ़िब ओ सैनिक मध्य होई पारे। एही नक्षत्र रो अधिपति हेले शुक्र ओ लिंग हेला हस्ति। कृतिका नक्षत्र ये माने भीरु किंतु उदार परायणा उत्तर परायणा थाई मध्य प्रचंड रागी स्वभावर व्यक्ति होइथांती हठात सामान्य कथारे उत्तेजित होइ जांती अधिकांश समय नीरव रहंती। जेते बेले रागीबे एमाने भयंकर होइ जांती तो निजे थरी उठंती आउ किछि कथा तांको पाटीरु बाहरे नाही से समय रे मेंढा परी जहा बुझिबे ताहा करिबे माने साधारणतः मांस खाइबा को अधिक पसंद करिथान। एबे आसंतु जानिबा मेष राशिर शुभ अंक। मेष राशिर शुभ अंक हेला 279 शुभ वर्ष 14 वर्ष 23 वर्ष 32 वर्ष 41 वर्ष ओ 50 वर्ष। मेष राशि रो शुभ बार गुरुवार। शुभ ग्रह हेले बृहस्पति रवि ओ चंद्र। मेष लग्न को शुभ लग्न हेउचंती कर्कट लग्न तुला लग्न धनु लग्न ओ कुंभ लग्न।
ଶୁଭ ରଙ୍ଗ ଲାଲ ଓ ଧଳା ଧାତୁ ସୁନା ଆଉ ରତ୍ନ ହେଲା ପ୍ରବାଳ। ଅଶୁଭ ସଂଖ୍ୟା ହେଲା 4 ଓ 8। ଘାତ ବାର ରବିବାର, ଘାତ ମାସ କାର୍ତ୍ତିକ ମାସ, ଘାତ ଚନ୍ଦ୍ର ମେଷ ଚନ୍ଦ୍ର, ଘାତ ନକ୍ଷତ୍ର ମଘା ନକ୍ଷତ୍ର, ଷଷ୍ଠୀ ତିଥି ଓ ଘାତ ଗ୍ରହ ହେଲେ ବୁଧ ଗ୍ରହ। ମେଷ ରାଶି ରାଶି ଚକ୍ରର ପ୍ରଥମ ରାଶି। ଏହି ରାଶି ସୌରମଣ୍ଡଳର 0° ଠାରୁ 30° ମଧ୍ୟରେ ଅବସ୍ଥିତ। ଏହି ରାଶି ଅଗ୍ନିତତ୍ଵ ରାଶି, ସର୍ବଦା ହୁତୁହୁତୁ ହୋଇ ଜଳୁଥିବା ରାଶି। ଏହି ରାଶି ଚର ରାଶି ହୋଇଥିବାରୁ ଜଳୁଥିବା ଅଗ୍ନି ପ୍ରବଳ ବେଗରେ ଚତୁର୍ଦିଗକୁ ବ୍ୟାପିଯିବ। ଏହି ରାଶିର ଜନ୍ମିତ ବ୍ୟକ୍ତି ଯାହା ଚାହିଁବେ ତାହା ପୂର୍ଣ୍ଣ କରିବାକୁ ତତ୍ପର ହେବେ। ସମୟେ ସମୟେ ନିଜ ଆୟତକୁ ଶତ୍ରୁକୁ ଆଣିବା ସକାଶେ ଭୟଙ୍କର ରୂପ ମଧ୍ୟ ନେଇପାରନ୍ତି। ଏମାନଙ୍କୁ କିଏ ସମର୍ଥନ କରନ୍ତୁ ବା ନ କରନ୍ତୁ, ଏମାନଙ୍କର କିଛି ଯାଏ ଆସେ ନାହିଁ। ନିଜ ଜିଦିରେ ଏମାନେ ଅଟଳ ରହିଥାନ୍ତି। ଏହି ରାଶିର ଅଧିପତି ମଙ୍ଗଳ ମହାଗ୍ରହ ଲୋହିତ ବର୍ଣ୍ଣ। ଗୋଟିଏ ରାଶିରେ ପ୍ରାୟ 2 ମାସ ପାଖାପାଖି ରହି ଅନ୍ୟ ରାଶିକୁ ଗମନ କରନ୍ତି। ମେଷ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷ ବର୍ଗଂ ତାଙ୍କର ଚକ୍ଷୁ ଗୋଲ ଗୋଲ ଓ ତମ୍ଭା ପରି ଦେଖାଯାଏ। ସାଧାରଣତଃ ଅଧିକାଂଶ ମେଷ ରାଶି ଜନ୍ମିତ ବ୍ୟକ୍ତିମାନେ ନିରାମିଷ ହୋଇଥାନ୍ତି। ମାନବ ସେବା ମାଧବ ସେବା ବୋଲି ଭାବି ଆଗେଇ ଚାଲନ୍ତି। ଜଳ ଦେଖିଲେ ଏମାନେ ଭୟ କରନ୍ତି। ପ୍ରେମିକ କିମ୍ବା ପ୍ରେମିକା, ସ୍ୱାମୀ କିମ୍ବା ସ୍ତ୍ରୀ ଉଭୟଙ୍କୁ ନିବିଡ଼ ଭାବେ ଭଲ ପାଇଥାନ୍ତି। ଏହି ରାଶିରେ ଜନ୍ମିତ ବ୍ୟକ୍ତିଙ୍କର ନାମର ମୂଳ ଅକ୍ଷର ଚ ଲ ଅ ହୋଇଥାଏ। ଏହି ରାଶିର ଦିଗ ହେଲା ପୂର୍ବ ଦିଗ। ଆସନ୍ତୁ ଏବେ ଜାଣିବା ଗ୍ରହମାନଙ୍କର ଫଳାଫଳ। ରବି ଗ୍ରହ ମାସ ଆରମ୍ଭରୁ ପଞ୍ଚମରେ 17 ତାରିଖ ପର୍ଯ୍ୟନ୍ତ ରହିବେ। ପଞ୍ଚମ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ପରିବାରରେ ସନ୍ତାନ ପୀଡ଼ା ଦେଖାଦେବ। ଏହି ସମୟରେ କୋର୍ଟ କଚେରୀରେ କେସ୍ ହୋଇ ମଧ୍ୟ ଆପଣ ଦଣ୍ଡିତ ହୋଇପାରନ୍ତି। ନିଜର ତଥା ନିଜ ପରିବାରରେ ରୋଗ କଷ୍ଟ ଭୋଗିବେ, ମନ ଅସ୍ଥିର ରହିବ, ବହୁ ଅଶାନ୍ତିରେ ଦିନ କାଟିବେ। କିନ୍ତୁ ରବି ଗ୍ରହ ରହିଥିବା ରାଶିର 15° ପାର ହୋଇଯାଇଥିବାରୁ ଏହି ଅଶୁଭ ଫଳମାନ ଦେଇପାରିବେ ନାହିଁ, କାରଣ ସେ ଦୁର୍ବଳ ହୋଇଯାଇଛନ୍ତି। 18 ତାରିଖ ଠାରୁ ଷଷ୍ଠ ରବି ଗୋଚର ସମୟରେ ଆପଣଙ୍କର ପୂର୍ବ ଶତ୍ରୁମାନେ ଭୟରେ ଆତ୍ମଗୋପନ କରିବେ। ଯେପରି ସୂର୍ଯ୍ୟ ଉଦୟ ପରେ ଆକାଶରେ ଥିବା ଲକ୍ଷ ଲକ୍ଷ ତାରାମାନେ ଲୁଚି ଯାଆନ୍ତି, ଏହି ସମୟରେ ଆୟ ବୃଦ୍ଧି ହେବ, ଆତ୍ମସନ୍ତୋଷ ଲାଭ କରିବେ, ଦୁଃଖ ଯନ୍ତ୍ରଣାରୁ ମୁକ୍ତି ମିଳିବ ଓ କୋର୍ଟ କଚେରୀରେ ଚାଲିଥିବା କେସ୍ରୁ ଆପଣ ଜୟଯୁକ୍ତ ହୋଇପାରନ୍ତି। ଅଶ୍ୱିନୀ ମେଷ ରାଶି ସକାଶେ ମାସର 14 ତାରିଖ ଠାରୁ ଅଶୁଭ ଫଳ କିଛି କାଂଶରେ ମିଳିବ। ଭୟଭୀତ ହୁଅନ୍ତୁ ନାହିଁ, ଏହି ଅଶୁଭ ଫଳକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ସେହି ଅଶୁଭ ଫଳ ଆପଣଙ୍କୁ ମିଳିବ ନାହିଁ। ତଥାପି ଆପଣ ସତ୍ମାର୍ଗରେ ରୁହନ୍ତୁ, ନଚେତ୍
ବିପଦ ପଡ଼ିପାରେ। ମଙ୍ଗଳ ମହାଗ୍ରହ ମେଷ ରାଶିକୁ ଷଷ୍ଠରେ ମଙ୍ଗଳ ଅଛନ୍ତି। ଷଷ୍ଠ ମଙ୍ଗଳ ଶୁଭ ଫଳ ମିଳିବ। ଆପଣଙ୍କ ପରିବାରରେ ହସଖୁସି ଲାଗି ରହିବ। ଏହି ସମୟରେ ଟିକିଏ ସାବଧାନତା ସହକାରେ ଚଳିପାରିଲେ ଆପଣ ବହୁ ସମ୍ପତ୍ତିର ମାଲିକ ହୋଇପାରିବେ। ଶତ୍ରୁମାନେ ଆପଣଙ୍କୁ ଦେଖି ଭୟରେ ଆତ୍ମଗୋପନ କରିବେ। ଏହି ସମୟରେ ଆପଣ ଋଣ ପରିଶୋଧ କରିପାରିବେ। ସନ୍ତାନ କଷ୍ଟ ମଧ୍ୟ ଦୂର ହେବ। ଆପଣ ଭୋଗୁଥିବା ରୋଗରୁ ମୁକ୍ତି ପାଇଯିବେ। ପ୍ରତ୍ୟେକ ସ୍ଥାନରେ ଆପଣ ବିଜୟୀ ହେବେ। ବହୁ ଅର୍ଥ ଲାଭ ହେବ ଓ କାମରେ ସଫଳତା ମିଳିବ, ପ୍ରଶଂସା ମଧ୍ୟ ମିଳିବ। ଏହା ମାସର 23 ତାରିଖ ଠାରୁ ଅଶ୍ୱିନୀ ମେଷ ସକାଶେ କିଛିଟା ଅସୁବିଧା ଆଣିପାରେ, କିନ୍ତୁ ଦ୍ୱିଜା ମେଷ ସକାଶେ ବହୁ ଶୁଭ ଫଳ ଦେବ। ଏଇ ଯେତେ ଗୁଡ଼ିଏ ଶୁଭ ଫଳ ସବୁ ଦ୍ୱିଜା ମେଷ ବା 2x1 ହେବ। ଅଶ୍ୱିନୀ ମେଷ ଓ କୃତ୍ତିକା ମେଷକୁ କିଛିକାଂଶରେ କମ୍ ହୋଇପାରେ। ବୁଧ ମହାଗ୍ରହ ଆପଣଙ୍କ ରାଶି ସକାଶେ ପଞ୍ଚମରେ ଭ୍ରମଣ କରୁଅଛନ୍ତି। ପଞ୍ଚମ ବୁଧ ଆପଣଙ୍କ, କିନ୍ତୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଏହି ଅଶୁଭ ଫଳ ଶୁଭରେ ପରିଣତ ହେବ। ଆପଣଙ୍କର ମାନସିକ ଅଶାନ୍ତି ହୋଇପାରେ, କିନ୍ତୁ ହଠାତ୍ ଆପଣଙ୍କର ଶକ୍ତି ବୃଦ୍ଧି ହୋଇଛି। କଥାରେ ଅଛି, ଚିନ୍ତା ଖାଏ ଗଣ୍ଡି। ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ବହୁ ଅସୁସ୍ଥ ହୋଇଥିଲେ ମଧ୍ୟ ଆପଣଙ୍କର ମନରେ ଦମ୍ଭ ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବ, ସେ ଝଗଡ଼ା ସାମୟିକ ଝଗଡ଼ା ହେବ, ଏପରିକି କିଛି ଦିନ ମାନମନାନ୍ତର ହୋଇପାରେ। ସନ୍ତାନମାନେ ଆପଣଙ୍କୁ ମାନିବେ ନାହିଁ, ଓଲଟ ପାଲଟ କଥା କହି ଆପଣଙ୍କୁ ବିଭ୍ରାନ୍ତି କରି ପକାଇବେ। ଆପଣଙ୍କର ମନ ଚଳଚଞ୍ଚଳ ହୋଇଯିବ ଓ ସ୍ଥିରତା ରହିବ ନାହିଁ। ଆପଣ ମନକୁ ସ୍ଥିରତା ରଖନ୍ତୁ। ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତରେ ଶୁଭ ଫଳ ହିଁ ମିଳିବ। ବୃହସ୍ପତି ମହାଗ୍ରହ ମେଷ ରାଶି ସକାଶେ ଜନ୍ମ ବୃହସ୍ପତି ବର୍ତ୍ତମାନ ମେଷ ରାଶିକୁ ଅଶୁଭ। ଜନ୍ମ ବୃହସ୍ପତିରେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବା ପରିବର୍ତ୍ତେ 14 ବର୍ଷ ବନବାସ ଯାଇଥିଲେ, କିନ୍ତୁ ନକ୍ଷତ୍ର ଫଳ ଅନୁଯାୟୀ ଦ୍ୱିଜାମେଷକୁ କେବଳ ହିଁ ଅଶୁଭ ଫଳ ମିଳିବ। ଅଶ୍ୱିନୀ ମେଷ ଓ କୃତ୍ତିକା ମେଷ ସକାଶେ ଅଶୁଭ ଫଳ କମ୍ ହେବ। ଆପଣ ଯେଉଁଠାରେ ଚାକିରି କରୁଛନ୍ତି ବା ଯେଉଁ କାର୍ଯ୍ୟ କରୁଛନ୍ତି ସେ ସ୍ଥାନରେ ଆପଣଙ୍କୁ ବଦଳି ହୋଇଯାଇପାରେ, କିମ୍ବା କୌଣସି ନିକାଞ୍ଚନ ସ୍ଥାନକୁ ଆପଣ ଯାଇ ଦୁଶ୍ଚିନ୍ତାରେ ବୁଡ଼ି ରହିବେ। ଦୂର ଦେଶକୁ ଭ୍ରମଣ କରି ଅର୍ଥ ବ୍ୟୟ କରିବେ। ପରଶ୍ରୀ କାତରତା ଆଦି ଦୁଃଖ ଭୋଗ କରିବେ। ଆପଣଙ୍କର ହେବାକୁ ଥିବା କାମ ଆପଣଙ୍କର ନ ହୋଇ ଅନ୍ୟ କାହାର ହୋଇଯିବ। ଏହା ଦ୍ୱିଜା ମେଷ ସକାଶେ ଅଧିକ ଫଳ ଦେବ। ଶୁକ୍ର ମହାଗ୍ରହ ଆପଣଙ୍କ ମେଷ ରାଶି ସକାଶେ ଚତୁର୍ଥରେ ଭ୍ରମଣ କରୁଛନ୍ତି। ଚତୁର୍ଥ ଶୁକ୍ର ଆପଣଙ୍କ ସକାଶେ ଭାଗ୍ୟ ଲକ୍ଷ୍ମୀ ପାଲଟିଯିବେ। ଆପଣଙ୍କ ଉପରେ କୃପା ବୃଷ୍ଟି କରିବେ। ଆମୋଦ ପ୍ରମୋଦରେ ଏହି ସମୟଟି ଆପଣଙ୍କର କଟିବାକୁ ଯାଉଛି।
ବହୁ ସ୍ଥାନ ଭ୍ରମଣରେ ଯାଇ ବ୍ୟବସାୟକୁ ବୃଦ୍ଧି କରିବେ। ଯାହା ବି କରିବେ ସବୁଥିରେ ଖାଲି ଲାଭ ଥିବ। ବିଶେଷ କରି ସୌକିନି ଦ୍ରବ୍ୟରେ ଓ ସୁବାସିତ ଦ୍ରବ୍ୟରେ ଲାଭ ଅଧିକ ହେବ। ମେଷ ରାଶି ସକାଶେ ଶନି ମହାଗ୍ରହ ଏକାଦଶରେ, ଏକାଦଶ ଶନି ଅଧିକ ଲାଭ କରାଏ। ମେଷ ରାଶିର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ସକାଶେ ଶନି ମହାଗ୍ରହ ଅଶ୍ୱିନୀ ମେଷ ସକାଶେ ଶୁଭ ଫଳ ଦେବେ ଓ କୃତ୍ତିକା ମେଷ ସକାଶେ ଶୁଭ ଫଳ ଦେବେ। ତିଜା ମେଷ ସକାଶେ କିଛିଟା ଅଶୁଭ ଫଳ ମିଳିବ। ଏକାଦଶ ଶନି ଅର୍ଥ ଲାଭ କରାଇବ। ଶନି ଅଶୁଭ ସମୟରେ ଯେପରି ଅଶୁଭ କରୁଥିଲେ ଶୁଭ ସମୟରେ ସେହିପରି ଶୁଭ ମଧ୍ୟ କରିବେ। ହଠାତ୍ ଧନ ଲାଭ ସହିତ ସମ୍ମାନ ମଧ୍ୟ ମିଳିବ। ଯେଉଁମାନେ ଆପଣଙ୍କୁ ଘୃଣା କରୁଥିଲେ ସେମାନେ ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଏହି ସମୟରେ ପୁରସ୍କାର ପ୍ରାପ୍ତି ହୋଇପାରନ୍ତି, ବହୁ ଧନର ମାଲିକ ମଧ୍ୟ ହୋଇପାରନ୍ତି। ରାହୁ ମହାଗ୍ରହ ଆପଣଙ୍କ ସକାଶେ ଜନ୍ମରେ ରାହୁ ରହିଲେ ଆପଣଙ୍କୁ ପାଗଳ ପ୍ରାୟ କରି ବହୁ ସ୍ଥାନକୁ ବୁଲାଏ। ସର୍ବଦା ରୋଗ ଭୟ ଲାଗି ରହେ। ଶତ୍ରୁମାନେ ଚକ୍ରାନ୍ତ କରି ବିପଦରେ ପକାଇ ଦେଇପାରନ୍ତି, ଆପଣ ସତର୍କ ରୁହନ୍ତୁ। ମନରେ ଦୁର୍ବଳତା ପ୍ରକାଶ ପାଇବ। କେତୁ ଏହି ସମୟରେ ସପ୍ତମରେ ରହି ବହୁ ଅଶୁଭ ଫଳ ମିଳିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାଦ ବିବାଦ ସୃଷ୍ଟି ହେବ। ସାମୟିକ ହେଉ ଅଥବା ଦୀର୍ଘସ୍ଥାୟୀ ହେଉ ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ହୋଇପାରେ। ତଥାପି ମେଷ ରାଶିର ସେପ୍ଟେମ୍ବର ମାସଟି ଶୁଭ ଫଳ ହେବ। ମେଷ ରାଶିର ଭାଗ୍ୟ ଚମକି ଉଠିବ। ଶତକଡ଼ା 80-85 ଭାଗ ଶୁଭ ରହୁଛି। ଆପଣ ଯେଉଁ ଅଶୁଭ ଅଛି ତାହା ଖଣ୍ଡନ ନିମନ୍ତେ ପ୍ରତ୍ୟହ ପ୍ରାତଃ ସ୍ନାନ କରି ମୁକ୍ତ ଆକାଶ ତଳେ ଉର୍ଦ୍ଧ୍ୱକୁ ଦୃଷ୍ଟି ଦେଇ ଦୁଇ ବାହୁ ଉର୍ଦ୍ଧ୍ୱକୁ ଉତ୍ତୋଳନ କରି ପରମ ବ୍ରହ୍ମ ପରମ ପୁରୁଷ ଅଲେଖ ମହାବ୍ରହ୍ମଙ୍କ ନିକଟରେ ସମର୍ପଣ ହୋଇଯାଆନ୍ତୁ। ଆପଣଙ୍କର କୌଣସି ବିପଦ ହେବ ନାହିଁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା।